ମୁଁ ଯାହା କହିଲି, ଆପଣମାନେ ସମସ୍ତେ ବୁଝିପାରିଲେ ତ? ଆଜ୍ଞା, ଆମେ ବୁଝିପାରିଲୁ ସାର୍। ଆରବିଆଇ ପକ୍ଷରୁ ନୂତନ ଗାଇଡଲାଇନ କ'ଣ ରହିଛି, ଦୟାକରି ଆପଣ ଏହାକୁ ସବିଶେଷ ଭାବରେ ବୁଝାଇ ପାରିବେ କି? ନୂତନ ଆରବିଆଇ ନିର୍ଦ୍ଦେଶାବଳୀ ଅନୁଯାୟୀ, କୌଣସି ମାଇକ୍ରୋ ଫାଇନାନ୍ସ ଋଣ ପ୍ରଦାନ କରିବା ପୂର୍ବରୁ ଆପଣଙ୍କୁ ଆପଣଙ୍କର ଘରର ମୋଟ ବାର୍ଷିକ ଆୟର ଆକଳନ କରିବାକୁ ପଡ଼ିବ। ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ, ଘରର ଅର୍ଥ ହେଉଛି ସଦସ୍ୟ, ଜୀବନସାଥୀ ଏବଂ ଅବିବାହିତ ସନ୍ତାନ। ସମୁଦାୟ ଘରର ଆୟ ହେଉଛି ଘରର ପ୍ରତ୍ୟେକ ରୋଜଗାର କରୁଥିବା ସଦସ୍ୟଙ୍କ ଦ୍ୱାରା ରୋଜଗାରର ପରିମାଣ। ଆହୁରି ମଧ୍ୟ, ଆୟ ଆକଳନ ସମୟରେ ପରିବାରର ସମସ୍ତ ରୋଜଗାର କରୁଥିବା ସଦସ୍ୟଙ୍କ କେୱାଇସି ସଂଗୃହୀତ ହୋଇଥାଏ। ଏହାପରେ ପରିବାରର ସମସ୍ତ ସଦସ୍ୟଙ୍କ ପାଇଁ କ୍ରେଡିଟ୍ ବ୍ୟୁରୋ ଚେକ୍ କରାଯାଇଥାଏ। ଏହା ସହାୟତାରେ ଆୟକାରୀ ସଦସ୍ୟଙ୍କ ଋଣ ଗ୍ରହଣ କରାଯାଇଥିବା ବ୍ୟକ୍ତିଙ୍କ ନାମରେ ସମୁଦାୟ ମାସିକ କିସ୍ତି ପରିମାଣକୁ ନିର୍ଦ୍ଧାରିତ କରାଯାଇପାରିବ, ଯାହାକୁ ପ୍ରତି ମାସରେ ଦେବା ଆବଶ୍ୟକ। ସୁନ୍ଦର ମା, ଆପଣଙ୍କର ମନେ ଅଛି କି, ଆମେ ଆପଣଙ୍କ ଘରକୁ ଗତ ସପ୍ତାହରେ ଆସିଥିଲୁ ଓ ଆପଣଙ୍କ ପରିବାରର ସମସ୍ତ ସହାୟକାରୀ ସଦସ୍ୟଙ୍କ ଆୟ ବିଷୟରେ ଆଲୋଚନା କରିଥିଲୁ। ଆଉ ମଧ୍ୟ ଆମେ ଆପଣଙ୍କର ଓ ସ୍ୱାମୀଙ୍କର କେୱାଇସି ସବିଶେଷକୁ ସଂଗ୍ରହ କରିଥିଲୁ। ଆଜ୍ଞା ସାର୍, ମୋର ମନେ ଅଛି। ଆରବିଆଇ ନିୟମାବଳୀ ଅନୁସାର ମାଇକ୍ରୋ ଫାଇନାନ୍ସ ଋଣ ସେହି ସବୁ ସଦସ୍ୟମାନଙ୍କୁ ଦିଆଯାଏ, ଯାହାଙ୍କର ବାର୍ଷିକ ଘରର ଆୟ 3 ଲକ୍ଷ ଟଙ୍କାରୁ ଅଧିକ ହୋଇନଥିବ ଏବଂ ସେହି ଘର ଦ୍ୱାରା ପ୍ରଦାନ କରାଯାଉଥିବା ସମୁଦାୟ କିସ୍ତି ସେମାନଙ୍କ ପରିବାରର ଆୟର 50 ପ୍ରତିଶତରୁ ଅଧିକ ହୋଇନଥିବ। ମୁଁ ଏହାକୁ ଆପଣଙ୍କୁ ଏକ ଉଦାହରଣ ମାଧ୍ୟମରେ ବୁଝାଉଛି। ସୁନ୍ଦରମାଙ୍କ ଘରର ଆକଳନ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ପରିବାର ଉଭୟ ସେ ଓ ତାଙ୍କର ସ୍ୱାମୀ ଆୟ କରୁଛନ୍ତି। ଉଭୟ ବର୍ଷକୁ 2,62,000 ଟଙ୍କା ଆୟ କରନ୍ତି। ତେଣୁ ମାସିକ ଆୟ ହେଉଛି 21,000 ଟଙ୍କା। ଆରବିଆଇ ଅନୁଯାୟୀ ମାସିକ କିସ୍ତି ଯାହା ଘର ଦ୍ୱାରା ପ୍ରଦାନ କରାଯାଇପାରିବ, ଯାହା ଆୟର 50%, ଯାହାକି ଏହି କ୍ଷେତ୍ରରେ 10,500 ଅଟେ। ଯେପରି ପୂର୍ବରୁ ବୁଝାଯାଇଛି, ଆମେ ସେମାନଙ୍କର କେୱାଇସି ସବିଶେଷକୁ ସଂଗ୍ରହ କରିଛୁ ଓ ଉଭୟଙ୍କ ପାଇଁ ଏକ କ୍ରେଡିଟ୍ ବ୍ୟୁରୋ କରାଇଛୁ। ସୁନ୍ଦରମାଙ୍କ କ୍ରେଡିଟ୍ ରିପୋର୍ଟ ଅନୁଯାୟୀ ସେ 30,000 ଟଙ୍କା ଋଣ ପାଇଛନ୍ତି ଓ ବର୍ତ୍ତମାନ ପ୍ରତି ମାସରେ 2,800 ଟଙ୍କା କିସ୍ତି ପ୍ରଦାନ କରୁଛନ୍ତି। ତାଙ୍କ ସ୍ୱାମୀଙ୍କ କ୍ରେଡିଟ୍ ରିପୋର୍ଟ ଅନୁଯାୟୀ ସେ 70,000 ଟଙ୍କାର ଏକ ବାଇକ୍ ଋଣ ପାଇଛନ୍ତି ଏବଂ ପ୍ରତି ମାସରେ 3,650 ଟଙ୍କାର କିସ୍ତି ମଧ୍ୟ ଦେଉଛନ୍ତି। ତେଣୁ ବର୍ତ୍ତମାନ ଘର ଦ୍ୱାରା ପ୍ରଦାନ କରାଯାଉଥିବା ମୋଟ କିସ୍ତି ହେଉଛି 6,450 ଟଙ୍କା। ଆଗକୁ ପରିବାରର ଋଣ ନେବାକୁ ଯୋଗ୍ୟ, ଯାହାର ମାସିକ କିସ୍ତି ପ୍ରତି ମାସରେ 4,050 ଟଙ୍କାରୁ କମ୍ କିମ୍ବା ସମାନ। ବର୍ତ୍ତମାନ ସୁନ୍ଦରମା 50,000 ଟଙ୍କାର ଏକ ନୂତନ ଋଣ ଆବେଦନ କରିଛନ୍ତି ଏବଂ ଏହା କିସ୍ତି 2,600 ଟଙ୍କା ଅଟେ, ଯାହା 4,050 ଟଙ୍କାରୁ କମ୍ ଅଟେ। ତେଣୁ ସେ ଏହି ଋଣ ପାଇଁ ଯୋଗ୍ୟ ଅଟନ୍ତି। ଏବେ ମଧ୍ୟ ଆପଣଙ୍କ କିଛି ସନ୍ଦେହ ରହିଛି କି? ନା ସାର୍। ସାର୍, ମୋର ବିଫଳତା ପରିସ୍ଥିତି ବିଷୟରେ ମୋତେ ଦୟାକରି ବୁଝେଇବେ କି? ଠିକ ଅଛି ଜୟମା, ଆପଣ ଏବେ ବହୁତ ଅଧିକ କିସ୍ତି ଦେଉଛନ୍ତି। ସମସ୍ତ ସଦସ୍ୟମାନେ ଦୟାକରି ଧ୍ୟାନ ଦିଅନ୍ତୁ। ଜୟମାଙ୍କ ଘରର ଆକଳନ କରିବା ସମୟରେ ଆମେ ଜାଣିବାକୁ ପାଇଲୁ ଯେ ଜୟମା, ତାଙ୍କର ସ୍ୱାମୀ ଓ ତାଙ୍କର ପୁଅ ହେଉଛି ପରିବାରର ଆୟକାରୀ ସଦସ୍ୟ। ଉଭୟ ବର୍ଷକୁ 2,04,000 ଟଙ୍କା ଆୟ କରନ୍ତି। ତେଣୁ ମାସିକ ଆୟ ହେଉଛି 17,000 ଟଙ୍କା। ଆରବିଆଇ ଅନୁଯାୟୀ ମାସିକ କିସ୍ତି ଯାହା ଘର ଦ୍ୱାରା ପ୍ରଦାନ କରାଯାଇପାରିବ, ଯାହା ଆୟର 50%, ଏହି କ୍ଷେତ୍ରରେ 8,500 ଟଙ୍କା ଅଟେ। ଯେପରି ପୂର୍ବରୁ ବୁଝାଯାଇଛି, ଆମେ ସେମାନଙ୍କର କେୱାଇସି ସବିଶେଷକୁ ସଂଗ୍ରହ କରିଛୁ ଓ ଉଭୟଙ୍କ ପାଇଁ ଏକ କ୍ରେଡିଟ୍ ବ୍ୟୁରୋ କରାଇଛୁ। ଜୟମାଙ୍କ ପୁଅର କ୍ରେଡିଟ୍ ରିପୋର୍ଟ ଅନୁଯାୟୀ ସେ 30,000 ଟଙ୍କା ଋଣ ପାଇଛନ୍ତି ଏବଂ ବର୍ତ୍ତମାନ ପ୍ରତି ମାସରେ 2,800 ଟଙ୍କାର କିସ୍ତି ପ୍ରଦାନ କରୁଛନ୍ତି। ତାଙ୍କ ସ୍ୱାମୀଙ୍କ କ୍ରେଡିଟ୍ ରିପୋର୍ଟ ଅନୁଯାୟୀ ସେ 55,000 ଟଙ୍କାର ଘରର ଉନ୍ନତିକରଣ ଋଣ ପାଇଛନ୍ତି ଏବଂ ପ୍ରତି ମାସରେ 3,000 ଟଙ୍କାର କିସ୍ତି ମଧ୍ୟ ଦେଉଛନ୍ତି। ତେଣୁ ବର୍ତ୍ତମାନ ଘର ଦ୍ୱାରା ପ୍ରଦାନ କରାଯାଇଥିବା ମୋଟ କିସ୍ତି ହେଉଛି 5,800 ଟଙ୍କା। ଆଗକୁ ପରିବାର ଋଣ ନେବାକୁ ଯୋଗ୍ୟ, ଯାହାର କିସ୍ତି ପ୍ରତି ମାସରେ 2,700 ଟଙ୍କାରୁ କମ୍ କିମ୍ବା ସମାନ। ବର୍ତ୍ତମାନ ଜୟମା 70,000 ଟଙ୍କାର ଏକ ନୂତନ ଋଣ ପାଇଁ ଆବେଦନ କରିଛନ୍ତି ଏବଂ ଏହାର କିସ୍ତି 3,500 ଟଙ୍କା ଅଟେ, ଯାହା 2,700 ଟଙ୍କାରୁ ଅଧିକ ଅଟେ। ତେଣୁ ସେ ଏହି ଋଣ ପାଇବାକୁ ଯୋଗ୍ୟ ନୁହନ୍ତି। ଯଦି ସେ କୌଣସି ଲୋନ୍ ପାଇଁ ଆବେଦନ କରନ୍ତି, ଯାହାର କିସ୍ତି ପରିମାଣ 2,700 ଟଙ୍କାରୁ କମ୍, ତେବେ ଆମେ ତାଙ୍କୁ ଲୋନ୍ ପ୍ରଦାନ କରିପାରିବୁ, ଯଦି କମ୍ପାନୀ ପଲିସି ଅନୁସାରେ ଅନ୍ୟ ସମସ୍ତ ସର୍ତ୍ତର ପୂରଣ ହେଉଥାଏ। ସାର୍, ମୋତେ ଲୋନ୍ ମିଳିପାରିବ କି ନାହିଁ? ମୂଲ୍ୟାଙ୍କନ ଉପରେ ଆଧାର କରି ଆପଣଙ୍କର ମାସିକ ପରିଶୋଧ ସୀମା 10,000 ଟଙ୍କା ଅଟେ ଏବଂ ଆପଣ ବର୍ତ୍ତମାନ ମାସିକ କିସ୍ତି ଭାବରେ 2,000 ଟଙ୍କା ଦେଉଛନ୍ତି। କିନ୍ତୁ ଆପଣଙ୍କର କ୍ରେଡିଟ୍ ବ୍ୟୁରୋ ବା ସିବି ରିପୋର୍ଟ ଅନୁଯାୟୀ ଆପଣଙ୍କର ଅନ୍ୟ ଏକ ଆର୍ଥିକ ପ୍ରତିଷ୍ଠାନରୁ ଏକ ଋଣ ଅଛି। ତେଣୁ ଭାଗ୍ୟମା, ଆପଣଙ୍କୁ ପ୍ରଥମେ ସମସ୍ତ ବକେୟା ପରିମାଣକୁ ପରିଶୋଧ କରିବାକୁ ହେବ। ଏହା ପରେ ଯାଇ ଆପଣ ଆଉ ଏକ ନୂତନ ଲୋନ୍ ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ଠିକ ଅଛି ସାର୍। ଆପଣ ସଭିଙ୍କୁ ଧନ୍ୟବାଦ। ଯଦି ଆପଣଙ୍କର ଆଉ କିଛି ପ୍ରଶ୍ନ ରହିଥାଏ, ତେବେ ଆମେ ଏହା ବିଷୟରେ ପରବର୍ତ୍ତୀ ମିଟିଂରେ ଆଲୋଚନା କରିବା। ନମସ୍କାର। ସମ୍ପୂର୍ଣ୍ଣ ସୂଚନା ପ୍ରଦାନ କରିଥିବାରୁ ଆପଣଙ୍କୁ ଧନ୍ୟବାଦ ସାର୍। you.